ଭାରତ ମା ପାଦେ ପଡ଼ିଥିଲା ଦିନେ ପରାଧୀନତା ଶିକୁଳି। ଖୋଲିବାକୁ ଯାଇ କେତେ ଯେ ସନ୍ତାନ, ଖୋଲିବାକୁ ଯାଇ କେତେ ଯେ ସନ୍ତାନ ଦେଇଥିଲେ ପ୍ରାଣ ବଳି, ଦେଇଥିଲେ ପ୍ରାଣ ବଳି। କିଏ ଶୋଇଗଲା ଭୋକ ଉପାସରେ, କିଏ ଶୋଇଗଲା ଭୋକ ଉପାସରେ ଜେଲ୍ ହାଜତ ଭିତରେ। କିଏ ହସି ହସି ଶହୀଦ ସାଜିଲା ଝୁଲି ସେ ଫାଶୀ ଖୁଣ୍ଟରେ, ଝୁଲି ସେ ଫାଶୀ ଖୁଣ୍ଟରେ। କିଏ ଟଳିଗଲା ବନ୍ଧୁକ ମୁନରେ, କିଏ ଲାଠି ମାଡ଼ ଖାଇ ତଥାପି ଭାରତ ମାତାର ସନ୍ତାନ ମୁଣ୍ଡକୁ ନୁଆଁଇ ନାହିଁ, ମୁଣ୍ଡକୁ ନୁଆଁଇ ନାହିଁ। କିଏ ଆଦରିଲା ଅହିଂସା ନୀତି ତ, କିଏ ଖେଳିଲା ରକ୍ତ ହୋଲି। ଉପାୟ ନ ପାଇ ଇଂରେଜ ବେପାରୀ ଭାରତରୁ ଗଲେ ଚାଲି, ଭାରତରୁ ଗଲେ ଚାଲି। ମାଆର ତିରଙ୍ଗା ଓଢ଼ଣି ଉଡ଼ିଲା, ମାଆର ତିରଙ୍ଗା ଓଢ଼ଣି ଉଡ଼ିଲା ଆକାଶରେ ଫର ଫର। ଏଇ ତ ଆମର ସ୍ୱାଧୀନ ଦିବସ, ଏଇ ତ ଆମର ସ୍ୱାଧୀନ ଦିବସ। ପୁଣ୍ୟ ଅଗଷ୍ଟ 15, ପୁଣ୍ୟ ଅଗଷ୍ଟ 15। ସେଇ ଦେଶଭକ୍ତ ମହାସଂଗ୍ରାମୀକୁ ମନରୁ ହୁଏନା ଭୁଲି। ଏ ଦିବସରେ ଶତ ଶତ ସଲାମ, ଏ ଦିବସରେ ଶତ ଶତ ସଲାମ ଦେଉଛୁ ହୃଦୟ ଖୋଲି, ଦେଉଛୁ ହୃଦୟ ଖୋଲି। ଜନ ଗଣ ମନ ଗାନ ଗୁଞ୍ଜରିତ ହେଉ ସଭିଙ୍କ ତୁଣ୍ଡରେ। ସୁଖ ଶାନ୍ତି ପ୍ରୀତି ବାଣ୍ଟି ରହିଥିବା ଭାରତ ମା କୋଳରେ, ଭାରତ ମା କୋଳରେ।